कार भितर 117 केजि गंजे जबत करबा सह दुई अभियुक्तक अटक रखिछि पुलिस। 326 नंबर जातीय राजपथर मौळा भणजा ब्रिज निकटरु दिगपहंडी पुलिस एक गंजे बोझे कार को जबत करबा जना पड़छे। थाना अधिकारी भोर समय रे उक्त गंजे बोझे कार को पीछा करे कारटी को काबू करथिले। कारटी को खानतलास करबा परे सेथिरु गंजे थिबा जना पड़थिला। गंजे चोराचालान मामलारे संप्रुक्त थिबा कंसमरी ग्रामर सुदर्शन दोरा एवं पाटपुर थाना कतापल्ली ग्रामर गाड़ी चालक तथा कार मालिक रंजित गौड़ को गिरफ कर आज उभय अभियुक्त को कोर्ट को चालान करा जाय बोले सूचना रहछे। तबे संपर्कित अधिक सूचना पे आम सहित ब्रह्मपुर फोन लाइन रे जन प्रतिनिधि पीतांबर नाहक। पीतांबर, कार भितर 117 केजी गंजे जबत होई छी, तबे घटना नुआ नुहे, हम आगरु मध्ये एभली घटना देखि छे। ଦେଖନ୍ତୁ କାଲି ଯେତେବେଳେ କାଲି ଦୁଇ ଦୁଇଟି ଗଞ୍ଜେଇ କେସ୍ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଜଣାପଡିଛି। ଯେତେବେଳେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଦିନବେଳା ଗୋଟିଏ ଗଞ୍ଜେଇ କେସ୍ ଜଣାପଡିଥିଲା, ସେଠି ମଧ୍ୟ 3 ଜଣ ମଧ୍ୟ ଗିରଫ ହୋଇଥିଲେ। ଅନ୍ୟପଟେ ବର୍ତ୍ତମାନ ସମୟରେ ପୁଣି ଦିଗପହଣ୍ଡି ପୋଲିସର ଯୋଉ ଥାନା ଅଧିକାରୀ ରହିଛନ୍ତି, ସେ ଯେତେବେଳେ ପେଟ୍ରୋଲିଂ କରିକି ଫେରୁଥିଲେ, ଫେରିବା ସମୟରେ ଗୋଟେ କାର କୁ ଦେଖିଥିଲେ। ଆଉ ସେଇ କାର କୁ ଯେତେବେଳେ ତନାଘନା କରିବା ପାଇଁ ଚେଷ୍ଟା କଲେ, ସେଇ କାର ପୋଲିସ ନିକଟକୁ ଆସିକି ଗାଡି ସ୍ଲୋ କଲେ, ତାପରେ ପୁଣି ଆଉ ଥରେ ଦ୍ରୁତ ଗତିରେ ଗାଡି ଚଳାଇଲେ। ତାକୁ ଫିଲ୍ମ ଷ୍ଟାଇଲରେ ଥାନା ଅଧିକାରୀ ପିଛା କରିକି ସମ୍ପୂର୍ଣ୍ଣ ଭାବେ ଗାଡିକୁ ଜବତ କରିଥିଲେ। ତାପରେ ତନାଘନା ଆରମ୍ଭ ହୋଇଥିଲା। ଆରମ୍ଭ ହେଲା ପରେ ଯାହା ଅନୁମାନ କରାଯାଉଥିଲା ଯେ ଗଞ୍ଜେଇ ଚୋରାଚାଲାଣ ହଉଛି, ତାହା ଗଞ୍ଜେଇ ମଧ୍ୟ ଧରା ପଡିଥିଲା। କିନ୍ତୁ ଏତେ ପରିମାଣର ଖୋଲମ ଖୋଲା ଭାବେ 117 କେଜି ଗଞ୍ଜେଇ ମଧ୍ୟ ଗୋଟିଏ କାର୍ରେ ଚାଲାଣ ହେଉଥିଲା, ଯେମିତିକି ମଝି ସିଟ୍ କଥା କହିବା, ପଛ ଭାଗରେ କଥା କହିବା, ଏସବୁରେ ଖୋଲମ ଖୋଲା ଭାବେ ଗଞ୍ଜେଇ ପ୍ୟାକେଟ ଗୁଡିକ ରଖିକି ମାଫିଆ ମାନେ ଚାଲାଣ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କୋଉଠିକି ଚାଲାଣ ହଉଥିଲା କଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟତା ଯଦିଓ ହୋଇପାରି ନାହିଁ, କିନ୍ତୁ ଏହା ପୋଲିସର ଗୋଟେ ସଫଳତା କହିପାରିବା। ଯେହେତୁ ପିଛା କରିକି ଏତେ ଧରଣର ଗଞ୍ଜେଇକୁ ମଧ୍ୟ ଜବତ କରିଛି ଦିଗପହଣ୍ଡି ପୋଲିସ, ଅନ୍ୟପଟେ ଏନେଇକି 2 ଜଣ ମଧ୍ୟ ଗିରଫ ହୋଇଛନ୍ତି, କାର୍କୁ ଜବତ କରାଯାଇଛି। ତା ସହିତ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ, କିନ୍ତୁ ସେ ଭିତରେ ସେମାନଙ୍କୁ ପଚରା ଉଚରା କରାଯାଉଛି ଯେ ସେମାନେ କେଉଁ ଆଡୁ ଗଞ୍ଜେଇ ଆଣୁଥିଲେ, କେତେ ଦିନ ହେଲା ଏ କାରବାର କରୁଥିଲେ, ଏ କାରବାରର ଆଉ ମୁଖ୍ୟ କର୍ପଟକାର କିଏ ରହିଛି କି, ଏସବୁ ଦିଗକୁ ମଧ୍ୟ ପୋଲିସ ତଦନ୍ତ କରୁଛି। ନିହାତି ଭାବରେ, କିନ୍ତୁ ସବୁଠାରୁ ବଡ କଥା ହେଉଛି ପୀତାମ୍ବର, କି କାର୍ ଭିତରୁ 117 କେଜି ଗଞ୍ଜେଇ ଜବତ ହୋଇଛି, ଗୋଟିଏ ନୁହେଁ ଦୁଇଟି ଏତେ ମାତ୍ରାରେ ଗଞ୍ଜେଇ ଚୋରାଚାଲାଣ ହେଉଛି, କାହାର ନଜର କିଭଳି ଭାବରେ ପଡ଼ୁନି, ଏବଂ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଯାହା ମଧ୍ୟ ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ଏବଂ ସମସ୍ତ ସୂଚନା ପାଇଁ।